ନମସ୍କାର ଦର୍ଶକ ବନ୍ଧୁ, ଜୟ ଯୀଶୁ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହି ସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଗାଲିଲି ସାଗରର ଅପର ପାର୍ଶ୍ୱ କେଉଁ ନାମରେ ପରିଚିତ? ତ ଏହାର ଆନ୍ସର୍ ହେଲା, ଗାଲିଲି ସାଗର ଅପର ପାର୍ଶ୍ୱ ତିବେରିଆସ୍ ନାମରେ ପରିଚିତ। ଜନ୍ ଅଧ୍ୟାୟ 6 ପଦ ସଂଖ୍ୟା 1ରେ ଦେଖିବାକୁ ପାଇବେ। ପରବର୍ତ୍ତୀ ପ୍ରଶ୍ନ, ଜନତାଙ୍କ ଭୋଜନ ଲାଗି ଆମେ କେଉଁଠାରୁ ରୁଟି କିଣିପାରିବା? ଏହି ପ୍ରଶ୍ନ କିଏ କାହାକୁ କହିଥିଲେ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଯୀଶୁଖ୍ରୀଷ୍ଟ ଫିଲିପଙ୍କୁ କହିଥିଲେ, ଜନ୍ 6 ଅଧ୍ୟାୟ 5ରେ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ଲୋକମାନେ ଯୀଶୁଙ୍କୁ ବଡ଼ ପର୍ବକୁ ରାଜା କରିବାକୁ ଉଦ୍ୟତ କଲେ, ଯୀଶୁ ପୁନର୍ବାର କ'ଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଲା, ଯୀଶୁ ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରି ଗଲେ, ଜନ୍ 6 ଅଧ୍ୟାୟ 15 ପଦରେ। ପରବର୍ତ୍ତୀ ପ୍ରଶ୍ନ, କେତେ କିଲୋମିଟର ନୌକା ବୋଇଲା ପରେ ଶିଷ୍ୟମାନେ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସିବା ଦେଖିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ପ୍ରାୟ 1.5 ବା 2 କୋଶ ବା 6 କିଲୋମିଟର, ଜନ୍ 6 ଅଧ୍ୟାୟ 19 ପଦରେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଉପରେ ଚାଲି ଚାଲି ଆସି ଶିଷ୍ୟମାନଙ୍କୁ ସାକ୍ଷାତ କରିବା ପରେ କେଉଁ ସ୍ଥଳରେ ପହଞ୍ଚିଥିଲେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଲା କଫରନାମ ସ୍ଥଳରେ ପହଞ୍ଚିଥିଲେ, ଜନ୍ 6 ଅଧ୍ୟାୟ 24 ପଦରେ। ପରବର୍ତ୍ତୀ ପ୍ରଶ୍ନ, ଯୋହନଙ୍କ ସହ ଦୁଇ ଶିଷ୍ୟ ଠିଆ ହୋଇ ଯୀଶୁ ଚାଲି ଯାଉଥିବା ଦେଖିଲେ। ଦୁଇ ଶିଷ୍ୟ ମଧ୍ୟରୁ ଗୋଟିଏ ଶିଷ୍ୟର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଲା ଆନ୍ଦ୍ରିୟ, ଯିଏକି ଶିମୋନ ପିତରଙ୍କ ଭାଇ ଥିଲେ, ଜନ୍ 1 ଅଧ୍ୟାୟ 40 ପଦରେ। ପରବର୍ତ୍ତୀ ପ୍ରଶ୍ନ, ଫିଲିପ କେଉଁ ସ୍ଥାନର ଅଧିବାସୀ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଫିଲିପ ବେଥସାଇଡାର ଆଦିବାସୀ ଥିଲେ, ଜନ୍ 6 ଅଧ୍ୟାୟ 44 ପଦରେ। ପରବର୍ତ୍ତୀ ପ୍ରଶ୍ନ, ଜନ୍ 7 ଅଧ୍ୟାୟ 3 ପଦରେ ଯୀଶୁଙ୍କ ଭ୍ରାତାମାନେ ଯୀଶୁଙ୍କୁ କେଉଁ ସ୍ଥାନକୁ ଯିବା ପାଇଁ କହିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଯୀଶୁଙ୍କୁ ଜିଉଡିଆ ପ୍ରଦେଶ ଯିବା ପାଇଁ କହିଲେ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁ କେଉଁ ସ୍ଥାନରେ "ମୁଁ ହିଁ ଜୀବନ ରୁଟି" ବୋଲି କହିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଯୀଶୁ କପରନାଉମ ସ୍ଥାନରେ "ମୁଁ ହିଁ ଜୀବନ ରୁଟି" ବୋଲି କହିଲେ, ଜନ୍ 6 ଅଧ୍ୟାୟ 35ରୁ 59 ପଦ ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ଜେରୁସାଲେମ ଠାରୁ କେତେ ଦୂରରେ ବେତାନୀ ଅବସ୍ଥିତ? ତ ଏହାର ଉତ୍ତର ହେଲା 2 ମାଇଲ ବା 3.2 କିଲୋମିଟର, ଯାହାକି ଜନ୍ ଲିଖିତ ସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 18ରେ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।